ସପୁରୀ ଖଟା ବନେଇବା ପାଇଁ ପ୍ରଥମେ ମୁଁ ଏଇଠି ଗୋଟେ ସପୁରୀ ନେଇଛି। ସପୁରୀକୁ ଦେଖନ୍ତୁ କାଟିଲା ବେଳେ ଏଇଟା ଟିକେ ହାତରେ ବାଜିଥାଏ, ଏଇଟା ଯେହେତୁ ତା ଉପରେ ସ୍କିନ୍ ଉପରେ ଟିକେ କଣ୍ଟା କଣ୍ଟା ପରିଯା ଥାଏ, ସେଇଟା ହାତରେ ଲାଗିଲେ ପେନ୍ ହୁଏ। ତ ଆପଣ ଚାହିଁଲେ ଏଇଟା ଗ୍ଲୋଭ୍ସ ପିନ୍ଧିକି ବି କାଟିପାରିବେ, ମୁଁ ଏମିତି ନର୍ମାଲରେ କାଟିଦେଇଛି। ୟାର ମୁଁ ହାଫ୍ ପାର୍ଟ ୟୁଜ୍ କରିବି, ଆପଣ ଚାହିଁଲେ ପୁରା, ଆପଣ ଦେଖିକି ଆପଣଙ୍କ ଫ୍ୟାମିଲି ମେମ୍ବର କେତେ ଅଛନ୍ତି ସେଇ ହିସାବରେ ଆପଣ ପୁରା ଗୋଟେ ସପୁରୀ ବି ନେଇପାରିବେ। ମୁଁ ଏଇଠି ଅଧା ନେଉଛି, ଦେଖନ୍ତୁ ତାର ବାହାର ସ୍କିନ୍କୁ ବହୁତ ଭଲ ଭାବରେ ଏମିତି ଫିଲ୍ କରିଦେବା, ଏମିତି ଛୋଟ ପିସେସ୍ କରିଦେଇକି ତାର ତାପରେ ଫିଲ୍ କରିବା। ଆଉ ମଝିରେ ଯେଉଁ ସିରାଟା ଅଛି ସେଇଟା ବି ଆମେ କାଟିଦେବା କାଟିଲା ବେଳେ। ତ ଦେଖନ୍ତୁ ଯେମିତି ମୁଁ କାଟୁଛି ସେମିତି କାଟିବେ, ଆପଣଙ୍କୁ ଇଜି ହେବ କାଟିବା ପାଇଁ। ନହେଲେ ଯେଉଁମାନେ ତ ଏକ୍ସପିରିଏନ୍ସ ଯାହାର ଥାଏ କାଟିବାଟା, ସେମାନେ ତ ବହୁତ ବଢ଼ିଆ ଭାବରେ ପୁରା ଗୋଟା ସପୁରୀକୁ ବି ବଢ଼ିଆ ଭାବରେ ଫିଲ୍ କରିପାରନ୍ତି। ଯେହେତୁ ଆମେ ଘରେ ବନଉଛେ ଆମର ସେତିକି ଏକ୍ସପିରିଏନ୍ସ ବି ନାହିଁ କାଟିବାର, ତ ଆପଣ ଏଇ ହିସାବରେ ଛୋଟ ପିସ୍ କରିକି ପ୍ରଥମେ ତାକୁ ତାର ସ୍କିନ୍ ବାହାର କରିଦେବେ, ତ ବେଶୀ ହାତରେ ଲାଗିବନି ସେଇଟା। ଦେଖନ୍ତୁ ମୁଁ ସପୁରୀ ଏଇଠି ବହୁତ ମାନେ ବହୁତ ବଡ଼ ପିସ୍ କରିନି କି ବହୁତ ବି ଛୋଟ ପିସ୍ କରିନି, ଦେଖନ୍ତୁ ମିଡ଼ିୟମ୍ ସାଇଜ୍ର ମୁଁ ଏମିତି କାଟିଦେଇଛି। ତ ସବୁ ସପୁରୀ ମୁଁ କାଟିଦେବି ଯେତିକି ଦରକାର ମୋତେ। ଆଉ ଏଇଠି ମୁଁ ଗୋଟେ ମସଲା ନେବି, ଏଇ ମସଲାରେ ହିଁ ୟାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତ ଦେଖନ୍ତୁ ହାଫ୍ ଚାମଚ ମୁଁ ଏଇଠି ନେଇଛି ପାନ ମଧୁରୀ ସୋପ୍ ଯେଉଁଟା, ଆଉ ହାଫ୍ ଚାମଚ ନେଇଛି ଜିରା, ଆଉ ଅଳ୍ପ ଟିକେ ନେଇଛି ମୁଁ ମେଥି ଆଉ ଗୋଲମରିଚ, 5-6 ଦାନା ମୁଁ ଏଇଠି ନେଇଛି। ତ ୟାକୁ ଆମେ ଲୋ ଫ୍ଲେମ୍ରେ ପୁରା ଲୋ ଫ୍ଲେମ୍ରେ ହିଁ ତାକୁ ଆମେ ଭାଜିବା। ଯଦି ଆପଣ ହାଇ ଫ୍ଲେମ୍ରେ ଭାଜି ଦେଉଛନ୍ତି ଏଇଟା ଭଲ ଲାଗିବନି, ଆଉ ମେଥିଟା ଯେହେତୁ ଟିକେ ବେଶୀ ଭାଜି ହେଇଗଲା ଯଦି ସେଇଟା ପିତା ଲାଗିଥାଏ, ତ ଆପଣ ଏମିତି ହାଲକା ଲୋ ଫ୍ଲେମ୍ରେ ଟିକେ ହାଲକା ତାକୁ ରୋଷ୍ଟ କରିଦେବେ ଯେମିତି ସେଇଟା ଗୁଣ୍ଡ ହେଇପାରିବ। ତାକୁ ଭାଜିଦେଲା ପରେ ଆମେ ତାକୁ ବାହାର କରିଦେବା ଗ୍ରାଇଣ୍ଡ କରିବା ପାଇଁ, ଟିକେ ଥଣ୍ଡା ହେଇଗଲା ପରେ ତାକୁ ଆମେ ଗ୍ରାଇଣ୍ଡ କରିଦେବା। ବା ଆପଣ ଯଦି ତାକୁ ତା'ର ଦରଦରା ଗୁଣ୍ଡ ବନେଇବା ପାଇଁ ମାନେ ଯେଉଁ ହେମଦସ୍ତାରେ ଆପଣ ଗୁଣ୍ଡ ବନେଇପାରିବେ, ତ ଆପଣ ହେମଦସ୍ତାରେ ବି ବନେଇପାରିବେ। ତ ସେଇଟା ମୁଁ ବାହାର କରିଦେଲି, ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତ ନେକ୍ସଟ ପ୍ରୋସେସ୍ ଦେଖନ୍ତୁ ମୁଁ ଏଇଠି ସେଇ କଡ଼େଇରେ ସୋରିଷ ତେଲ ନେଉଛି, ସୋରିଷ ତେଲରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ତ ଆପଣ ଟ୍ରାଏ କରିବେ ସୋରିଷ ତେଲ ୟୁଜ୍ କରିବା ପାଇଁ, ନହେଲେ ଆପଣ ରିଫାଇନ୍ ତେଲରେ ବି ଏଇଟା ବନେଇପାରିବେ। ତେଲ ଦେଖନ୍ତୁ ମୁଁ ନେଇଗଲି, ତେଲ ଟିକେ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ତେଲ ଦେଖନ୍ତୁ ଗରମ ହେଇଗଲା ପରେ ଆମେ ଏଇଠି ପଞ୍ଚଫୁଟଣ ପକେଇଦେବା, ପଞ୍ଚଫୁଟଣ ପରେ ଗୋଟେ ତେଜପତ୍ର, ଆଉ ଏଇଠି ଶୁଖିଲା ଲଙ୍କା ମୁଁ ଏଇଠି ପକେଇଦେବି। ଟିକେ ଫୁଟଣ ଫୁଟିଗଲା ପରେ ମୁଁ ଏଇଠି ଶୁଖା ଲଙ୍କା ପକେଇଦେବି, ଶୁଖିଲା ଲଙ୍କା ଗୋଟେ ନେବି, ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ, ଫ୍ଲେଭର ବହୁତ ବଢ଼ିଆ ଆସିଥାଏ, ତ ଆପଣ ଫୁଟଣରେ ଏଇସବୁ ଜିନିଷ ନେବେ ବଢ଼ିଆ ଲାଗିବ। ତାକୁ ହାଲକା ଏମିତି ରୋଷ୍ଟ ହେବା ପାଇଁ ଛାଡ଼ିଦେବା। ଦେନ୍ ଟିକେ ମୁଁ ଅଦା ଏଇଠିକି ଦେଖନ୍ତୁ ଗ୍ରେଟ୍ କରିକି ମୁଁ ନେଇଛି, ଆପଣ କଞ୍ଚା ଲଙ୍କା ଆଉ ଅଦାର ଏଇଠି ପେଷ୍ଟ ବି ନେଇପାରିବେ। ମୁଁ ଏଇଠି ଅଦାକୁ ପୁରିକି ନେଇଛି ଗ୍ରେଟ୍ କରିକି, ଆଉ ଏଇଠି ହିଙ୍ଗୁ ନେଇଛି, ହିଙ୍ଗୁରେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ, ତ ଆପଣ ହିଙ୍ଗୁ ନେବେ ଏଇଠି ଦେଖିବେ ଟ୍ରାଏ କରିବେ ବହୁତ ବଢ଼ିଆ ଲାଗିବ। ଦେନ୍ ଏଇଠି ମୁଁ ଟିକେ ଭୃସଙ୍ଗ ପତ୍ର ଦେଇଦେଲି, ହିଙ୍ଗୁକୁ ଆପଣ ସ୍କିପ୍ କରିବେନି, ଦେଖିବେ ବହୁତ ବଢ଼ିଆ ଲାଗିବ। ଯେହେତୁ ଏଇଠି ପିଆଜ ରସୁଣ କିଛି ବି ଆମେ ୟୁଜ୍ କରୁନେ, ତ ଫ୍ଲେଭର ପାଇଁ ଆମେ ଏଇଠି ହିଙ୍ଗୁ ଆଉ ଅଦାକୁ ୟୁଜ୍ କରୁଛେ। ଦେନ୍ ଦେଖନ୍ତୁ ସେଇଟା ଫ୍ରାଏ ଟିକେ ଭାଜି ହେଇଗଲା ପରେ ମୁଁ ଏଇଠି ସପୁରୀ ଯେଉଁ କାଟିଥିଲି ସେଇଟା ପକେଇ ଦେଉଛି, ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ଭୋଜିରେ ଯେମିତି ଖଟା ବନା ହୁଏ ସପୁରୀ ଖଟା ଯେମିତି ଟେଷ୍ଟ ଆସିଥାଏ, ଏଇଟା ବି ସେମିତି ଟେଷ୍ଟ ଆସିଥାଏ। ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ମୋତେ ଫିଡ଼ବ୍ୟାକ୍ରେ ଜଣେଇବେ କେମିତି ଲାଗିଲା। ଦେଖନ୍ତୁ ଏଇଟା ଟିକେ ଭାଜିଗଲା ପରେ ମୁଁ ଏଇଠି ହଳଦୀ ଦେଉଛି, ହାଫ୍ ଚାମଚ ଦେଉଛି, ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡର୍ ଦେଉଛି କଲର୍ ପାଇଁ, ଆଉ ଯେଉଁମାନେ ରାଗ ଖାଉଛନ୍ତି ରାଗ ଲଙ୍କା ବି ଏଠି ଦେଇପାରିବେ। ଦେନ୍ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ସବୁକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏଇଟା ବନେଇବା ପାଇଁ ବି ବହୁତ ଇଜି, ଆଉ ସାଙ୍ଗେ ସାଙ୍ଗେ ବି ଏଇଟା ହେଇଯାଇଥାଏ। ଆପଣ ଘରକୁ କି ଗେଷ୍ଟ ଆସୁଛନ୍ତି ତ ଏଇଟା ଆପଣ ବନେଇକି ଦେବେ, ତାଙ୍କୁ ଦେଖିବେ କେତେ ବଢ଼ିଆ ଲାଗିବ। ତ ତାକୁ ଟିକେ ଆମେ ଗୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା ଆମେ ସପୁରୀକୁ, ଆଉ ଏଇଟା ଥଣ୍ଡା ହେଇଗଲାଣି ତାକୁ ଆମେ ଗ୍ରାଇଣ୍ଡ କରିଦେବା। ଏମିତି ଦରଦରା ହିଁ ଗ୍ରାଇଣ୍ଡ କରିବେ, ପୁରା ଫାଇନ୍ ପାଉଡ଼ର ଏଇଟା ବନେଇବେନି। ଦେନ୍ ମୁଁ ଏଇଠି ଆଉ ଗୋଟେ ବେସର ପାଇଁ ମୁଁ ଏଇଠି ନେଉଛି,
ଯେହେତୁ ଆମେ ସପୋଜ ଏଠି ବେସର ବନଉଛେ, ତ ମୁଁ ଏଠି ସୋରିଷକୁ ପ୍ରଥମେ ଯେତେବେଳେ ଆପଣ ପେଷ୍ଟ ବନଉଛନ୍ତି, ଗ୍ରାଇଣ୍ଡ ମାନେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଆପଣ ସୋରିଷକୁ ପ୍ରଥମେ ସେମିତି ଶୁଖିଲା ଗ୍ରାଇଣ୍ଡ କରିଦେବେ, ତାପରେ ପାଣି ଦେବେ, ତ ସେଇଟା ବହୁତ ବଢ଼ିଆ ଭାବରେ ପେଷ୍ଟ ହେଇଯାଏ। ତ ଆପଣ ସେମିତି ହିଁ ବେସର ନେବେ, ମାନେ ଗ୍ରାଇଣ୍ଡିଙ୍ଗ ଗ୍ରାଇଣ୍ଡରରେ ବନେଇଲେ ସେମିତି କରିବେ। ଯେଉଁମାନେ ଶିଳରେ ବାଟୁଛନ୍ତି ତ ତାଙ୍କ ପାଇଁ ବହୁତ ଇଜି ହେଇଯାଏ ବାଟିବାଟା, କିନ୍ତୁ ଏଇ ଯଦି ଆପଣ ଗ୍ରାଇଣ୍ଡ କରୁଛନ୍ତି ଟିକେ ଟ୍ରିକ୍ ମାନେ ଏ ଟ୍ରିକ୍ଟା ୟୁଜ୍ କରିବେ, ନହେଲେ ଦାନା ଯାକ ପାଣି ଯଦି ଆପଣ ପ୍ରଥମେ ଦେଇଦେବେ, ଦାନା ଯାକ ଖାଲି ବୁଲିବ, ସେଇଟା ଭଲ ଭାବରେ ପେଷ୍ଟ ହେଇପାରିବନି। ତ ଦେଖନ୍ତୁ ସେ ଭିତରେ ଆମର ସପୁରୀ ବି ସିଝି ହେଇଛି ବହୁତ ବଢ଼ିଆ ଭାବରେ। ତ ମୁଁ ସୋରିଷ ଯେଉଁ ବାଟିକି ରଖିଲି ସେଇ ପେଷ୍ଟକୁ ଏଠି ପକେଇଦେଲି। ସୋରିଷ ପେଷ୍ଟ ଟିକେ ପକେଇବେ, ଦେଖିବେ କେତେ ଟେଷ୍ଟ ଲାଗିବ। ତ ସୋରିଷକୁ ମାନେ ବେଶୀ ଭାଜିଲେ ସେଇଟା ପିତା ଲାଗିଥାଏ, ତ ଆପଣ ପକେଇଲା ପରେ ସାଙ୍ଗେ ସାଙ୍ଗେ ପାଣି ଟିକେ ଦେଇଦେବେ। ସୋରିଷ ଆମେ ସିଝିବା ପାଇଁ ଏବେ ଘୋଡ଼େଇ ଦେଇକି ଏମିତି ଛାଡ଼ିଦେବା। ଦେଖନ୍ତୁ ବହୁତ ବଢ଼ିଆ ଭାବରେ ଏଇଟା ଫୁଟି ହେଇଛି, ଆଉ ସୋରିଷ ବି ବହୁତ ଭଲ ଭାବରେ ଏଇଠି ହେଇଯାଇଛି। ତ ଏବେ ଆମେ ମିଠା ପାଇଁ ଆମେ ଏଇଠି ଗୁଡ଼ ୟୁଜ୍ କରୁଛେ, ଆପଣ ଚାହିଁଲେ ଏଇଠି ଚିନି ବି ୟୁଜ୍ କରିପାରିବେ। ମୁଁ ଏଇଠି ଦେଖନ୍ତୁ ଗୁଡ଼ ନେଇଛି, ମୁଁ ହାଫ୍ ବାଉଲ୍ ଏଇଠି ନେଇଥିଲି ଗୁଡ଼। ଯେତିକି ଦରକାର ଆପଣ ସେତିକି ନେବେ, ଯେଉଁ ଏମାଉଣ୍ଟର ବନଉଛନ୍ତି ଆପଣ ସେଇ ହିସାବରେ ମିଠା କେତେ ଲାଗିବ, ଆପଣ ସେଇ ହିସାବରେ ଗୁଡ଼ ଏଇଠି ବା ଚିନିକୁ ଆପଣ ପକେଇବେ। ଦେଖନ୍ତୁ ମୁଁ ଏଇଠି ଗୁଡ଼ ପକେଇଦେଲା ପରେ ତାକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ଦେବି, ଗୁଡ଼ଟା ଯେମିତି ମେଲ୍ଟ ହେଇଯିବ ଟିକେ ଆମେ ଛାଡ଼ିଦେବା। ଟିକେ ଫୁଟିକି ପୁରା ମେଲ୍ଟ ହେଇଯିବ ଗୁଡ଼ଟା, ଆଉ ଗୁଡ଼ ପକେଇଲେ କଲର୍ ବି ବଢ଼ିଆ ଆସିଥାଏ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ଆପଣ ଟ୍ରାଏ କରିବେ ଗୁଡ଼ ପକେଇବା ପାଇଁ, ଯେଉଁମାନେ ଚିନି ପକେଇବାକୁ ଚାହୁଁଛନ୍ତି ଚିନି ବି ଆପଣ ପକେଇ ପାରିବେ। ଦେଖନ୍ତୁ ଗୁଡ଼ ପକେଇଲା ପରେ ଏଇଟା ଟିକେ ଆଉ ଟିକେ ପାଣିଆ ହେଇଗଲା, ମାନେ ଗୁଡ଼ ଯେତେବେଳେ ମେଲ୍ଟ ହେବ କି ଚିନି ଯେତେବେଳେ ମେଲ୍ଟ ହୁଏ ଏଇଟା ଟିକେ ପାଣିଆ ହେଇଯାଏ, ତ ଆମେ ତାକୁ ଫୁଟିବା ପାଇଁ ଆଉ ଟିକେ ଛାଡ଼ିଦେବା। ଦେଖନ୍ତୁ ବହୁତ ବଢ଼ିଆ ଭାବରେ ଏଇଟା ଫୁଟିଗଲାଣି, ଗୁଡ଼ ବି ପୁରା ମେଲ୍ଟ ହେଇଗଲାଣି। ଦେନ୍ ଆମେ ଲାଷ୍ଟରେ ଯେଉଁ ଆମେ ପାଉଡ଼ର ବନେଇଥିଲେ ଜିରା ପାନ ମଧୁରୀ ଗୋଲମରିଚର, ସେଇଟା ଆମେ ପକେଇଦେବା। ଦେଖନ୍ତୁ ବହୁତ ବଢ଼ିଆ ଭାବରେ ଏଇଟା ମେଲ୍ଟ ହେଇଗଲା ଗୁଡ଼ଟା। ଟିକେ ପାଣି ଶୁଖିଗଲା ପରେ ଆମେ ସେଇ ଗୁଣ୍ଡଟା ପକେଇଦେବା। ଦେଖନ୍ତୁ ଯେଉଁ ପାଉଡ଼ର ବନେଇଥିଲି ସେଇ ଗୁଣ୍ଡଟା ପକେଇଦେବା। ଏଇ ପାଉଡ଼ର ହିଁ ଏହାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତ ଏଇ ମାନେ ଏଇ ମସଲାଟା ଆପଣ ଏଇ ଖଟା ବନେଇଲା ବେଳେ ଯେଉଁ ଖଟା ବନାଉଛନ୍ତି ଏଇଟା ଆପଣ ଟ୍ରାଏ କରିପାରିବେ। ଏଇ ପାଉଡ଼ରଟା ବନେଇକି ମେଥି ସଉ ଜିରା ଓ ଗୋଲମରିଚର ପାଉଡ଼ରଟା ବହୁତ ବଢ଼ିଆ ଲାଗିଥାଏ ଏଇଟା। ଆପଣ ନିଶ୍ଚୟ ଏଇ ପାଉଡ଼ରକୁ ସ୍କିପ୍ କରିବେନି, ଏଇଟା ଯେମିତି ହେଲେ ପକେଇବେ। ମସଲାଟା ବହୁତ ବଢ଼ିଆ ଟେଷ୍ଟ ଆଣିଥାଏ ଖଟାରେ। ଦେଖନ୍ତୁ ବହୁତ ବଢ଼ିଆ ଭାବରେ ଏଇଟା ହେଇଗଲାଣି, ପାଣି ବି ଟିକେ ଶୁଖିଗଲାଣି। ତ ଏଇଟା ଆମର କମ୍ପ୍ଲିଟଲି ଏବେ ଖଟାଟା ହେଇଗଲାଣି। ଆପଣଙ୍କ ଘରକୁ କିଏ ଯଦି ଗେଷ୍ଟ ଆସୁଛନ୍ତି ଆପଣ ଏଇଟା ସର୍ଭ କରିବେ, ଦେଖିବେ ଆପଣ ପୁରା ମାନେ ସେମାନେ ପ୍ରଶଂସାରେ ଆପଣଙ୍କୁ ଗୋଡ଼େଇ ଦେବେ, ବହୁତ ହି ଟେଷ୍ଟି ଲାଗିଥାଏ ଏଇଟା। ତ ଆପଣ ନିଶ୍ଚୟ ଟ୍ରାଏ କରିବେ, ମୋତେ ଫିଡ଼ବ୍ୟାକ୍ରେ ଜଣେଇବେ କେମିତି ଲାଗିଲା। ଦେଖନ୍ତୁ ଖଟା ପୁରା କମ୍ପ୍ଲିଟଲି ହେଇଗଲା, ଆମେ ତାକୁ ଗରମା ଗରମ ଏମିତି ସର୍ଭ କରିବା, ବା ଏଇଟା ଥଣ୍ଡା ହେଇଗଲେ ବି ଆପଣ ଫ୍ରିଜ୍ରେ ରଖିକି ଏଇଟା 2-3 ଦିନ ପାଇଁ ଆପଣ ଆରାମରେ ଖାଇପାରିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଫିଡ଼ବ୍ୟାକ୍ରେ ଜଣେଇବେ। ଆଉ ଯଦି ଭଲ ଲାଗିଥାଏ ଆଜିର ଭିଡ଼ିଓ, ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରିବେ, ଶେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଦେଖିବା ପାଇଁ କେତେ ଟେମ୍ପ୍ଟିଂ ଲାଗୁଛି, ଖାଇବା ପାଇଁ ବି ସେତିକି ହିଁ ଟେଷ୍ଟି ଲାଗିଥାଏ, ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ରହୁଛି, ଗୁଡ୍ ବାଏ ଆଣ୍ଡ ଟେକ୍ କେୟାର।